ରଜରେ ଉଠି ସକାଳୁ କାମଦାମ ସାରି ପୋଡ଼ପିଠା କାଟିବାକୁ ଲାଗିଲି। ସବୁ ଥିଲା, କିନ୍ତୁ ମନ ଭିତରେ ବହୁତ ସାରା ଶୂନ୍ୟତା ଥିଲା। କାହିଁକି ଜାଣିଛନ୍ତି? ପିଲାବେଳର କଥା ବହୁତ ମନେ ପଡ଼ୁଥିଲା। ବାପା ରାତିରୁ, ସଜବାଜ ଦିନ ରାତିରୁ ଚୁନା କୁଟୁଥିଲେ, ନଡ଼ିଆ କାଟୁଥିଲେ, ଅଦା କାଟୁଥିଲେ, ସବୁ ପ୍ରିପେୟାର କରିଦେଉଥିଲେ ଆଉ ବଜାରରୁ ଗୁଡ଼ କିଣିକି ଆଣୁଥିଲେ। ତାଙ୍କର ଖୁସିର କୌଣସି ସୀମା ନଥିଲା। ପିଠା ହେବ, ସକାଳୁ ଉଠି ପିଲାମାନେ ଖାଇବେ। ଆଉ ବୋଉ ରାତିରେ କାମଦାମ ସାରି ପୋଡ଼ ପିଠା ଚୁଲିରେ ନଦୁ ନଦୁ ଶୋଇବାକୁ ଯାଉଥିଲା, ସେତେବେଳକୁ ପ୍ରାୟ ରାତି 1 ବାଜି ଯାଉଥିଲା। ଆଉ ସକାଳୁ ଉଠି ବାପା ଡାକି ପକାଉଥିଲେ, "ଆରେ ଉଠରେ, ସକାଳୁ ଗାଧୁଆ ପାଧୁଆ ସାରି କାମ ସାର, ପୋଡ଼ ପିଠା ପୁରା ହେଇଛି, ସମସ୍ତେ ଖଣ୍ଡେ ଖଣ୍ଡେ ଖାଅ ଆଉ ଯାଅ ଦୋଳି ଖେଳିବ।" ଦୋଳି ବି ବାନ୍ଧିକି ରଖିଦେଉଥିଲେ। ତ ଏଇସବୁ କଥା ଯେତେବେଳେ ମନେ ପଡ଼ିଯାଉଥିଲା, ଆଉ ଏକଦମ ଭଲ ଲାଗୁନଥିଲା। ସବୁ କିଛି ଅଛି, ମୁଁ ବି ପୋଡ଼ ପିଠା କରିଛି, ସବୁ ଘରେ ସମସ୍ତେ ଖୁସି ଅଛନ୍ତି, କିନ୍ତୁ ମନ ଭିତରେ ଗୋଟିଏ ଶୂନ୍ୟତା ମୋତେ ବହୁତ କଷ୍ଟ ଦେଉଥିଲା। ଆଜି ତ ବାପା ମା ନାହାନ୍ତି, ସେପାରିକୁ ଚାଲି ଯାଇଛନ୍ତି। ଆଉ ଯଦି ଥାନ୍ତେ, ତାହେଲେ ଟିକେ ପୋଡ଼ ପିଠା ଦେଇକି ପଚାରିଥାନ୍ତି, ମୋ ପିଠା କେମିତି ହେଇଛି? ତାଙ୍କ ଭଳି ତ ହେବନି। ବୋଉ ହାତର ଯେଉଁ ସ୍ୱାଦ ଆଉ ଯେଉଁ ବାସ୍ନା, ସେ ତ ଆଉ ମିଳିବନି। ଆଉ ବାପାଙ୍କର ରଜରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଆମକୁ ଦେଖିଲେ ଯେଉଁ ଖୁସି, ସିଏ ଆଉ ମିଳିବନି। ଏତେ ସବୁ ଥାଇ ବି ତଥାପି ମନେ ମନେ ଭାବୁଥାଏ, ସିଏ ବି ତ ତାଙ୍କ ସଂସାର କରି ତାଙ୍କ କର୍ତ୍ତବ୍ୟ ଚାଲିଗଲେ। ବର୍ତ୍ତମାନ ମୁଁ ସେଇ ଜାଗା ନେଇଛି, ତ ସେଇ ସବୁ କର୍ତ୍ତବ୍ୟ ମୋତେ ବି କରିବାକୁ ପଡ଼ିବ। ଆଜି ସବୁ ଅଛି, କିନ୍ତୁ ହୃଦୟ ଭିତରଟା ଶୂନ୍ୟତାରେ ଭରି ଯାଇଛି। ବାପା ବୋଉ ସେପାରିକୁ ଚାଲି ଯାଇଛନ୍ତି, ଆଉ ସେ ଖୁସି ନାହିଁ ମନ ଭିତରେ। କିନ୍ତୁ ଆଜି ଫାଦର୍ସ ଡେରେ ବାପାଙ୍କ କଥା ବହୁତ ମନେ ପଡ଼ୁଛି। ସେସବୁ କଥା ଭାବି ପୁଣି ଭାବିଲି, ଛାଡ଼, ପୋଡ଼ପିଠା ହେଇଛି ଯେତେବେଳେ, ଯାଉଛି କାଟିବି ଆଉ ସମସ୍ତେ ଘରେ ଖାଇବେ। ଆଜି ତ ରଜ, ଆଜି ଖୁସିରେ